ବିପଦକୁ ଡାକୁଛି ପୋଲ, 4 ଫୁଟ ଦବିଗଲାଣି କାନ୍ଥ, ପ୍ରଶାସନର ପଡ଼ୁନି ନଜର। ବିପଦ ସଂକୁଳ ଅବସ୍ଥାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଉରପଦା ବେହେରାସାହି ନିକଟସ୍ଥ ପୋଲ, ପୋଲଟିର କାନ୍ଥ ପ୍ରାୟ 4 ଫୁଟ ଦବି ଯାଇଛି। ଏପରିକି ପୋଲ ଉପରେ ବଡ଼ ବଡ଼ ଗଛ ଉଠି ଯାଇଛି, ଆଉ ପୋଲଟି ଆ ମେଲା କରି ବିପଦକୁ ଡାକୁଛି। ନିମାପଡ଼ା ପିପିଲି ମୁଖ୍ୟ ରାସ୍ତାର ଅଲଣ୍ଡା ଛକ ନିକଟସ୍ଥ ହଂସପଡ଼ା ବେହେରାସାହିରେ 20ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ମୁହଁରେ 14 ନମ୍ବର ଡ୍ରେନେଜ୍ ଯାଇଛି। 1992 ମସିହାରେ ଏହି ଡ୍ରେନେଜ୍ ଉପରେ ପଥର କାନ୍ଥ ଦିଆଯାଇ ତାହା ଉପରିଭାଗରେ ସ୍ଲାବ ପକାଇ ପୋଲଟି ନିର୍ମାଣ କରାଯାଇଥିଲା। ଏହି ପୋଲ ଦେଇ 29 ବର୍ଷ ହେଲା ଲୋକେ ଯାତାୟତ କରୁଛନ୍ତି, ହେଲେ 5 ବର୍ଷରୁ ଉର୍ଦ୍ଧ ସମୟ ହେଲା ପୋଲର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ବାରମ୍ବାର ଅଭିଯୋଗ ପରେ ବି ନା ଦୃଷ୍ଟି ଦେଉଛି ଡ୍ରେନେଜ୍ ବିଭାଗ ନା ପ୍ରଶାସନ। ଏ ବ୍ରିଜ ଆଜ୍ଞା 50 ବର୍ଷ ପରଠୁ ହେଇଛି ବୋଧେ, ଆମେ ଦେଖିଯାଉଛୁ, ଆମେ ତ 48-50 ହେଇଗଲାଣି ବ୍ରିଜ ଦେଖୁଛୁ। ବ୍ରିଜର ତ ଅବସ୍ଥା ଆପଣ ବି ଏବେ ଦେଖୁଛନ୍ତି, ଯାଇ ଆସି ହେଉନି ଏ ବ୍ରିଜରେ। 200-250 ଲୋକ ଏଠି ଆମେ ଚଳାଚଳ କରୁଛୁ, କେହି ବି ଭଲରେ ଯିବା ଆସିବା କରିପାରୁନି। ଚତୁର୍ମାସିଆ ଦିନ ବର୍ଷା ହେଲେ ବି ଯାଇ ଆସି ହେଉନି। 1992ରେ ଏଥିରେ ଖଣ୍ଡିଆ ଖାବରା ସବୁ ହେଇଯାଇଛି, ତଳ ସବୁ ଭୁଷୁଣି ଯାଇଛି, ଏଥିରେ ଆମ୍ବୁଲାନ୍ସଟା ଯାଇପାରୁନି, ଗୋଟେ ଗାଡ଼ି ଗୋଟା ବି ଚାରିଚକିଆ ଗାଡ଼ି ଯାଇପାରୁନି, 2 ଚକିଆରେ 4 ଚକିଆ ଗାଡ଼ି ଯାଇପାରୁନି। ହଁ, ତା ଭିତରେ ସବୁ ଖୋଳି ଛାଡ଼ିକି ସବୁ ଆ କରିକି ମୁକା ହେଇଯାଇଛି। ଆମେ ସାଧାରଣ ଲୋକ କ'ଣ କରିବୁ, ଆମେ ଦୌଡ଼ିକି ବ୍ଲକ ପର୍ଯ୍ୟନ୍ତ ଯିବୁ, ବ୍ଲକ ପର୍ଯ୍ୟନ୍ତ ଭିଡ଼ିଓଙ୍କୁ ଦେଖା ହେଲେ ଭିଡ଼ିଓ କେବେ ତମର ଅଛନ୍ତି, ସରପଞ୍ଚ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ ତଳ ସ୍ତରର ଲୋକ ସେମାନେ କରିବେ। କେବଳ ଗ୍ରାମବାସୀ ନୁହନ୍ତି, ଏହି ପୋଲ ଦେଇ ଆମ୍ବୁଲାନ୍ସ, ସ୍କୁଲ ଭ୍ୟାନ, ଅଗ୍ନିଶମ ଗାଡ଼ି ସମେତ ଛୋଟ ଛୋଟ ପିଲାମାନେ ସ୍କୁଲ ଯାତାୟତ କରିଥାନ୍ତି, ହେଲେ ଏବେ ସମ୍ଭବ ହୋଇପାରୁନାହିଁ। ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଡ୍ରେନେଜ୍ ବିଭାଗ ପକ୍ଷରୁ ପୋଲ ମରାମତି କି ପୁନଃ ନିର୍ମାଣ ଦିଗରେ ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି। ଏମିତି ପ୍ରୋବ୍ଲେମ ହେଉଛି ବାରମ୍ବାର, ଅଭିଯୋଗ କଲା ପରେ ବି ଶୁଣୁନାହାନ୍ତି। ଯଦି ଆପଣଙ୍କ ମାଧ୍ୟମରେ ଯୋଗାଯୋଗ କରିକି ଏଇଟା ହେଇଯିବ, ଆମେ ଟିକେ ଖୁସି ହେବୁ ଆପଣଙ୍କ ପ୍ରତି। ପୋଲ ମରାମତି ହେଉ କି ନୂଆ ପୋଲ ନିର୍ମାଣ ଦିଗରେ ତୁରନ୍ତ ବିଭାଗ ନହେଲେ ପ୍ରଶାସନ ପଦକ୍ଷେପ ନ ନେଲେ କେତେବେଳେ ଯେ ବଡ଼ ଅଘଟଣ ଘଟିଯିବ କହିହେବନି। ଦୀର୍ଘ 5 ବର୍ଷ ହେଲା ଆ ମେଲା କରି ରହିଥିବା ଏହି ପୋଲକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି ନା ଏହି ପୋଲ ଦେଇ ଆସୁଛି ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ ନା ଆସିପାରୁଛି ଅଗ୍ନିଶମ ବିଭାଗ ଗାଡ଼ି। ହେଲେ ଡ୍ରେନେଜ୍ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କଲାପରେ ନା ଦୃଷ୍ଟି ଦେଉଛି ପ୍ରଶାସନ, ନା ଦୃଷ୍ଟି ଦେଉଛନ୍ତି ସ୍ଥାନୀୟ ନେତା। ଦେଖାଯାଉ ଏହି ପୋଲ କେବେ ନିର୍ମାଣ ହେବ ଏବଂ ଏହି ସାହିର ଲୋକମାନେ କେବେ ସୁବିଧାରେ ଯାତାୟାତ କରିବେ, ତାହାକୁ କେବଳ ଅପେକ୍ଷା। ପୁରୀ ନିମାପଡ଼ାରୁ ପ୍ରଶାନ୍ତ ରାୟ, ଅର୍ଗସ୍ ନ୍ୟୁଜ୍।